ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଆମର ଧାରାବାହିକ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆସନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆପଣମାନେ ପୂଜା ଦେବ ମନ୍ଦିରରେ ଯାଇ ପୂଜା କଲେ ବା ଗ୍ରାମ ମନ୍ଦିରରେ ପୂଜା କଲେ ବା ଘରେ ପୂଜା କଲେ ବା ତୁଳସୀ ମୂଳରେ ଦୀପ ଏ ଘଟ ବା ପୂର୍ଣ୍ଣକୁମ୍ଭ ବସେଇ ପୂଜା କଲେ, ଯେଉଁଠି ପୂଜା କରିସାରିଲେ, ପୂଜା କରିସାରିଲା ପରେ କ'ଣ କରିବେ? ପୂଜା କରିସାରିଲା ପରେ ଆମେ ନାରାୟଣଙ୍କର ନାମ ଜପ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଏ ନାମକୁ ଜପ କରିବେ। ଖାଲି ସେତିକି ନୁହେଁ, ଆପଣ ଗୀତା ପାଠ କରିବେ, ଭାଗବତ ପାଠ କରିପାରିବେ। ଗୀତା ଗୋଟେ ଅଧ୍ୟାୟ ବା ଗୋଟେ 10ଟା ଶ୍ଳୋକ ବା ଯେତିକି ସକ୍ଷମ ହେବ, ଗୋଟେ ଅଧ୍ୟାୟ ହେଲେ ଭଲ। ଗୋଟେ ଅଧ୍ୟାୟ ଗୀତା ଆପଣ ପାଠ କରିପାରିବେ, ଗୋଟେ ଅଧ୍ୟାୟ ଭାଗବତ ଆପଣ ପାଠ କରିପାରିବେ। ବିଷ୍ଣୁଙ୍କର ଚରିତ ଯେଉଁଥିରେ ଅଛି, ଭାଗବତରେ ଥାଉ ବା ବିଷ୍ଣୁ ପୁରାଣରେ ଥାଉ ବା ଆମର ଯେକୌଣସି ପୁରାଣରେ ତ ବିଷ୍ଣୁଙ୍କର ଚରିତ ଥିବ। ବିଶେଷ ଭାବରେ ଭାଗବତଟାକୁ ପ୍ରସିଦ୍ଧି ଦିଆଯାଇଛି। କାହିଁକି ନା ଭାଗବତରେ ଭଗବାନଙ୍କର, ଭାଗବତ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ସ୍ୱରୂପ। ଆପଣ ଭାଗବତ ପାରାୟଣ କରିବେ, ପାଠ କରିବେ ଏବଂ ଯଦି ଆପଣ ପାଠ କରି ନ ପାରୁଛନ୍ତି, ବ୍ରାହ୍ମଣଙ୍କୁ କହିବା ବା ଯାହାଙ୍କୁ ହେଲେ ଡାକିକିରି ଆପଣ ଭାଗବତ ଶୁଣିବେ, ଗୀତା ଶୁଣିବେ, ନାରାୟଣଙ୍କର ନାମ ଶୁଣିବେ ଏବଂ ମନରେ ବ୍ରତ ସଂକଳ୍ପ କରିକିରି କାର୍ତ୍ତିକ ମହାବ୍ରତ କରୁଛନ୍ତି ବୋଲି ମନରେ ପ୍ରଭୁଙ୍କୁ ପାଶରେ ପ୍ରଭୁଙ୍କ ପାଖରେ ଆପଣଙ୍କର ସଂକଳ୍ପକୁ ଅର୍ପଣ କରିବେ। ହେ ପ୍ରଭୁ, ମୁଁ ଆପଣଙ୍କ ପ୍ରୀତି ଉଦ୍ଦେଶ୍ୟରେ, ମୋର ପ୍ରୀତି ନୁହେଁ, ପ୍ରଭୁଙ୍କର ପ୍ରୀତି। କାହିଁକି ନା କାର୍ତ୍ତିକ ବ୍ରତ ହେଉଛି ପ୍ରଭୁଙ୍କର, ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ବ୍ରତ। ତେଣୁ ସେଇଥିପାଇଁ ପ୍ରଭୁଙ୍କ ପାଖରେ ଆପଣ ନିବେଦନ କରିବେ। ଏଥିପାଇଁ କୁହାଯାଇଛି, କାର୍ତ୍ତିକ ବ୍ରତିନଂ ପୁଷ୍ପାଂ ନିୟମା ଯେ ପ୍ରକୃତିତା ତାନ୍ ଶୃଣୁସ୍ୱ ମହାଜନ ତଥା ମାନନ ସମାସତ। ତେଣୁ କାର୍ତ୍ତିକ ବ୍ରତ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କରିଛି ପ୍ରଭୁ, ତେଣୁ ମୋର ପ୍ରଣାମ, ମୋର ସମସ୍ତ ଅର୍ଘ୍ୟ ଆପଣ ଗ୍ରହଣ କରନ୍ତୁ। ଭଗବାନଙ୍କର କଥା ଶୁଣିବେ, ଗୀତା ଭାଗବତ ପୁରାଣ ମାନ ଶୁଣିବେ। ଏ ପଦ୍ମ ପୁରାଣର କାର୍ତ୍ତିକ ମାହାତ୍ମ୍ୟ ଆପଣ ନିଜେ ପଢ଼ିବେ ବା ଅନ୍ୟ କାହାକୁ କହିବେ ପଢ଼ିବେ, ଆପଣ ଶୁଣିବେ। ଯଦି ସମ୍ଭବ ହୁଏ, ବ୍ରାହ୍ମଣକୁ ଡକେଇକିରି ଆପଣ ବ୍ରାହ୍ମଣଙ୍କ ମୁଖରୁ ଗୀତାବାଣୀ, ଭାଗବତ ବାଣୀ, କାର୍ତ୍ତିକ ମାହାତ୍ମ୍ୟ, ପଦ୍ମପୁରାଣର ଏଇ କାର୍ତ୍ତିକ ମାହାତ୍ମ୍ୟ, ପଦ୍ମପୁରାଣ ଉତ୍ତରଖଣ୍ଡର ବାଣୀ ଶ୍ରବଣ କରନ୍ତୁ। ଏହା ହେଉଛି ପରବର୍ତ୍ତୀ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ପୁଣି ଆଗକୁ ଆଲୋଚନା କରିବା।